દક્ષિણ આમેરિકીય દેશ સુરીનામ પક્ષરૂ રાષ્ટ્રપતિ દ્રૌપદી મુર્મુકુ સર્વોચ્ચ સન્માન પ્રદાન કરાઈ છે. રાષ્ટ્રપતિ દ્રૌપદી મુર્મુકુ સુરીનામર સર્વોચ્ચ નાગરિક સન્માન ગ્રાન્ડ ઓર્ડર ઓફ ધ ચેન ઓફ ધ યેલો સ્ટારે સન્માનિત કરાઈ છે. સુરીનામ રાષ્ટ્રપતિ ચંદ્રિકા પ્રસાદ સંતોષી મહામહિમ રાષ્ટ્રપતિ દ્રૌપદી મુર્મુકુ સન્માનિત કરી છે. રાષ્ટ્રપતિ સન્માનક ભારતર સુરીનામ સમુદાય પેઢીક ઉત્સર્ગ કરી જેને દુઇ દેશ મધ્યે ભાઈચારા સંપર્કક સમૃદ્ધ કરવા પ્રમુખ ભૂમિકા ગ્રહણ કરી. પ્રધાનમંત્રી નરેન્દ્ર મોદી ટ્વીટ કરી રાષ્ટ્રપતિ શુભેચ્છા જણાવવા સહ સુરીનામ સરકારક સાધુવાદ દેખી. દુઇ દેશ ભીતર સંપર્ક 150 વર્ષ પૂર્તિ અવસરે સુરીનામે પ્રવાસી ભારતીય સંમેલનને જોગ દઈ રાષ્ટ્રપતિ દ્રૌપદી મુર્મુ. ୧୮୭୩ରେ ସୁରିନାମରେ ପହଞ୍ଚିଥିଲା ଭାରତୀୟ ଜଳ ଜାହାଜ ଲାଲା ରୁଖ୍ 150 ବର୍ଷ ପୂରିଥିବା ବେଳେ ଏହାକୁ ସୁରିନାମରେ 34,000ରୁ ଅଧିକ ପ୍ରବାସୀ ଭାରତୀୟ ରହୁଛନ୍ତି. ଦୁଇ ଦେଶ ରାଷ୍ଟ୍ରପତି ନୌକା ବିହାର କରିବା ସହିତ ପୁରୁଣା ସମ୍ପର୍କକୁ ତାଜା କରିଥିଲେ. ରାଷ୍ଟ୍ରପତିଙ୍କ ସୁରିନାମ ଗସ୍ତ ବେଳେ ଦୁଇ ଦେଶ ଭିତରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ସହ ବୁଝାମଣା ସ୍ୱାକ୍ଷରିତ ହୋଇଛି. ଭାରତର ପରମ୍ପରା ଓ ସଂସ୍କୃତିକୁ ଉଚ୍ଚ ପ୍ରଶଂସା କରିଛନ୍ତି ସୁରିନାମ ରାଷ୍ଟ୍ରପତି. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରିନାମ ଗସ୍ତ ଦୁଇ ଦେଶର ସମ୍ପର୍କକୁ ଅଧିକ ସମୃଦ୍ଧ କରିବା ସହ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି. ଗୋହତ୍ୟା ପ୍ରସଙ୍ଗରେ କର୍ଣ୍ଣାଟକ ମନ୍ତ୍ରୀଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ହଟଚମଚ. ଆଣ୍ଟି କାଓ ସ୍ଲଟର ଲ ବା ଗୋହତ୍ୟା ବିରୋଧୀ ଆଇନର ପୁନର୍ବିଚାର କରାଯିବ ବୋଲି ପଶୁପାଳନ ମନ୍ତ୍ରୀ କେ ଭେଙ୍କଟେଶଙ୍କ ମନ୍ତବ୍ୟକୁ ରାଜ୍ୟ ବିଜେପି ତୀବ୍ର ବିରୋଧ କରିଛି. ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ସ୍ୱଷ୍ଟୀକରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୟା. ମୁଖ୍ୟମନ୍ତ୍ରୀ କହିଛନ୍ତି ଏନେଇ କୌଣସି ନିଷ୍ପତ୍ତି ନିଆଯାଇନି, କ୍ୟାବିନେଟ୍ ବୈଠକରେ ଆଲୋଚନା ପରେ ଚୂଡ଼ାନ୍ତ ଫଇସଲା ହେବ. ମୁଖ୍ୟମନ୍ତ୍ରୀ ସିଦ୍ଧରମୟା କହିଛନ୍ତି ଗତ ବିଜେପି ସରକାର ଯେଉଁ ଆଇନ ପ୍ରଣୟନ କରିଥିଲେ ସେଥିରେ ଦ୍ୱନ୍ଦ୍ୱ ରହିଛି, ତେଣୁ ରାଜ୍ୟ ସରକାର ଏ ବିଷୟକୁ କ୍ୟାବିନେଟ୍ ବୈଠକରେ ବିସ୍ତୃତ ଆଲୋଚନା କରିବା ଆବଶ୍ୟକତା ରହୁଛି. ମନ୍ତ୍ରୀ ଭେଙ୍କଟେଶ ପୂର୍ବରୁ କହିଥିଲେ ଯଦି ମଇଁଷିକୁ ହତ୍ୟା କରାଯାଉଛି ତେବେ ଗାଈକୁ କାହିଁକି ନୁହେଁ. ପଶୁପାଳନ ମନ୍ତ୍ରୀ ଏ ଟିପ୍ପଣୀ ପ୍ରତିବାଦରେ ଦୁଇ ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରିଆସୁଛି ବିଜେପି. ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମନ୍ତ୍ରୀଙ୍କ ବୟାନବାଜିକୁ ଦୁର୍ଭାଗ୍ୟଜନକ କହିବା ସହ ଗାଈଙ୍କୁ ମା ସହ ତୁଳନା କରିଛନ୍ତି. କର୍ଣ୍ଣାଟକ ପ୍ରିଭେନ୍ସନ୍ ଅଫ୍ ସଂଲକ୍ଟର ଆଣ୍ଡ ପ୍ରିଜର୍ଭେସନ୍ ଅଫ୍ କ୍ୟାଟଲ୍ ଆକ୍ଟ ଅନୁସାରେ ରାଜ୍ୟରେ ଗୋ ହତ୍ୟା ଉପରେ କଟକଣା ରହିଛି. କେବଳ ରୋଗାଗ୍ରସ୍ତ ଗୋରୁଗାଈ ଓ 13 ବର୍ଷରୁ ଅଧିକ ମଇଁଷିକୁ ହତ୍ୟା କରାଯାଇପାରିବ ବୋଲି ଆଇନରେ ଉଲ୍ଲେଖ ରହିଛି. ରୁଷିଆର ମିସାଇଲ୍ ମାଡ଼ରେ ୟୁକ୍ରେନ୍ ଆକ୍ତାମାକ୍ତା ଭାଙ୍ଗିଲା ନିପ୍ରୋ ନଦୀର ଡ୍ୟାମ୍. ମସ୍କୋ ସେନାର ଆକ୍ରମଣରେ ଡ୍ୟାମ୍ ଭାଙ୍ଗିଥିବା ଅଭିଯୋଗ ଆଣିଛି କିଭ୍, ଫଳରେ ତଳିଆ ଅଞ୍ଚଳକୁ ପାଣି ମାଡ଼ୁଛି. ଖେର୍ସେନ୍ ସହର ବୁଡ଼ିଯିବା ନେଇ ଆଶଙ୍କା ରହୁଛି. ଜେଲେନ୍ସ୍କି ଏନେଇ ଜରୁରୀ ବୈଠକ ଡାକିଥିଲେ. ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ. ରୁଷିଆ ସେନା ଆକ୍ରମଣ ପରେ ଆକ୍ରମଣ କରୁଛି, ଜବାବୀ ହମଲା ଦେଉଛି ୟୁକ୍ରେନ୍. ଏହା ଭିତରେ ୟୁକ୍ରେନ୍ ପାଇଁ ବଡ଼ ବିପଦ. ଯୁଦ୍ଧ ଭିତରେ ବର୍ତ୍ତମାନ ପୁତିନ୍ ଓ ଜେଲେନ୍ସ୍କି ମୁହାମୁହିଁ ସ୍ଥିତିରେ. ୟୁକ୍ରେନ୍ ସେନା ନୋଭା କାହେବ କାର୍ ଓ ଏକ ଭିଡିଓ ଡ୍ୟାମ୍ର ଭିଡିଓ କରି ରୁଷିଆ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି. ରୁଷିଆ ସେନା ପକ୍ଷରୁ ଖେର୍ସେନ୍ରେ ଜୋରଦାର ମିସାଇଲ୍ ଆଟାକ୍ ହୋଇଥିଲା, ଫଳରେ ନିପ୍ରୋ ନଦୀ ଉପରେ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି. ଡ୍ୟାମ୍ ଭାଙ୍ଗିଯିବା ପରେ ସମ୍ପୂର୍ଣ୍ଣ ଖେର୍ସେନ୍ରେ ହାଇ ଆଲର୍ଟ ଜାରି କରାଯାଇଛି. ବଡ଼ ବନ୍ୟା ଆସିବା ନେଇ ଅନୁମାନ କରାଯାଉଛି. ଡ୍ୟାମ୍ ନିକଟ ଅଞ୍ଚଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, କାରଣ ନିକଟରେ ଅନେକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବି ରହିଛି. ଯଦି ଏହି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପ୍ରଭାବିତ ହୁଏ ତେବେ ସମସ୍ୟାରେ ପଡ଼ିବ ୟୁକ୍ରେନ୍. ବିଦ୍ୟୁତ୍ ସେବା ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି. ନିପ୍ରୋ ନଦୀର ଡ୍ୟାମ୍ ଭାଙ୍ଗିବା ପରେ ମୁହାଁମୁହିଁ ଦୁଇ ଦେଶ ରୁଷିଆର ହାତ ଥିବା ୟୁକ୍ରେନ୍ ଅଭିଯୋଗ କରିଛି, ଯାହାକୁ କିନ୍ତୁ ଖଣ୍ଡନ କରିଛି ମସ୍କୋ. ରୁଷିଆ ସେନା ନୁହେଁ ବରଂ ୟୁକ୍ରେନ୍ ସେନା ଯେଉଁ ଆକ୍ରମଣ କରିଥିଲେ ସେଥିରେ ଡ୍ୟାମ୍ ପ୍ରଭାବିତ ହୋଇଥିବା ମସ୍କୋ ସଫେଇ ଦେଇଛି. ଅନବସରରେ ଗୁପ୍ତ ସେବାରେ ମହାପ୍ରଭୁ. ଅନବସର ଘରେ ଦୈତାପତି ଶ୍ରୀଜୀଉଙ୍କର ଉପଚାର ହେଉଛି. ଓଦାବସ୍ତ୍ର ଫିଟା ନୀତି ସରିଥିବା ବେଳେ ଲାଗି ହୋଇଛି ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ପୁଷ୍ପ. ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଦୈତାପତି. ଶ୍ରୀମନ୍ଦିରରେ ନାଁ ବାଜୁଛି ଘଣ୍ଟ ଘଣ୍ଟା, ନାଁ ଅଛି କୋଳାହଳ. ମହାପ୍ରଭୁଙ୍କ ଅନବସର ଚାଲିଥିବାରୁ କେବଳ ଶୁଭ୍ର ପୁଷ୍ପ ଓ ପଥୁଇ ଆକାରରେ ଫଳମୂଳ କ୍ଷୀର ସର ଛେନାରାବିଡ଼ି ଆଦି ପଣା ଭୋଗ କରାଯାଉଛି. ମଧ୍ୟାହ୍ନ ଧୂପ ପରେ ଦୈତାପତିମାନେ ଏକ ବସ୍ତ୍ର ପରିଧାନ କରି ଗୋଷ୍ଠୀଗତ ଭାବେ ସେବା କରୁଛନ୍ତି. ସେବେଳେ ଜୁନ୍ 20 ରଥଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ. ତିନି ରଥରେ ଖଦି ଓରା ପଡ଼ି 14 ନାହାକା ବୁଲିଛି, ପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା, ପରେ ଉଠିଛି ତୃତୀୟ ଭୂଇଁ.
बड़ पोटल सह तीन रथ परस्त पोटल तैयारी होती रथ में तेर परस्त पोटल उठवाक बेले षष्ठ सप्तम बेले लगे पाराभाड़ी चित्रकर पार्श्व देवादेवी रंग कार्य आरंभ कले सिंहासन प्रभा नाटगड़ और चंद्रसारी कार्य भी चली अनवसर में महाप्रभु थी ब्रह्मगिरी अलारनाथ में जमी भक्तों भिड़ आज आरंभ हो टेस्ट दुनिया सबुठ बड़ मैच लंडन ओवाल में खेल वर्ल्ड टेस्ट चैंपियनशिप फाइनल मैच जी जित मैच टेस्ट क्रिकेट दुनिया चैंपियन हो मुकाबला कहा भारत ऑस्ट्रेलिया मुहांमुही हे और फाइनाल रे एंट्री मारी किए मार बाजी ता मुस्किल रोहित शर्मा के नेतृत्व में मैदान कोल्ह टीम इंडिया शुभमन गिल फ्लॉप फर्म थे विराट कोहली बैट चल आशा चेतेश्वर पुजारा उपर निर्भर कर दल अधिनायक रोहित शर्मा को बैट्रु बड़ स्कोर होने आशा रही बोलिंग में मोहम्मद शमी मोहम्मद सिराज रविचंद्रन अश्विन अस्ट्रेलिया बैटर को बांधि रखे सफल हेले भारत मैच भारत सपक्ष में मैच जापे भारत ओवाल में 14 टी मैच खेली 2 टी जीति 5 टी हारी 7 टी ड्र रखी ऑस्ट्रेलिया 38 टी मैच खेली 7 टी विजय होई 17 टी पराजित 14 टी ड्र रखी ट्रैक रिकॉर्ड देखने उभय टीम ओवाल में भल प्रदर्शन करुछन निजर 19-21 वर्ल्ड चेस चैंपियनशिप रे न्यूजीलैंड विजय होइतिला टीम इंडिया को परास्त कर टाइटल हाथ थिला किवी एथर भारत टाइटल जी हाथ उद्यम कर जो टीम फाइनाल को जितक मिल 13 कोटी 22 लाख टंकार पुरस्कार रनर्स अफ टीम को मिल 6 कोटी 61 लाख मलकानगिरी बंडाघाटी निकट सिंधिगुड़ा गांव में डंगा ओलटी निखोज घटन दुई शिशु निखोज बाघर भोजी खाई फेरुवा बेले डंगाटी ओल्टी पड़ा और तीन जन उधार होते वर्तमान भी दुईज शिशु निखोज अच्छा समस्त निखोज शिशु रासबेड़ा पंचायत तुमापदर गांव अपडेट देवाई महेन्द्र पाणिग्राही अच्छा महेन्द्र बर्तमान सुधा शिशु दुई निखोज शिशु पता मिलला कि देखु बर्तमान जम पाखे सूचना हस्तगत होग्निशम विभाग बाहन से पहुंची बोट्रे जो देशी डंगे से खोजापी चेष्टा जारी रखिंट कारण घटना को 2 रु 3 दिन बीतीगला तो तेणुक मिलबार आशंका कम रही बोलिकी जहां आमको सूचना मिलू जहां अग्निशम विभाग सूचना एवं बोंडा घाटी जो अंचल रही पहुंचा कारण सेठू सूचना देवा कौन व्यक्ति नथिले तो तेणुक अग्निशम विभाग पाखे कौन खबर नथला बोली जहां अधिकारी कहते एवकार जो घटना होठार अग्निशम विभाग पहुंची और देशी डंगे सर्च ऑपरेशन जारी रखी से जो विभिन्न रही जो अंचल रही यातायात तो कौन सुगम व्यवस्था नहीं तो तेणुक विभाग पहुंचा टे विलंब है एवं उधार कार्य जारी रही किंतु दुई जन शिशु जी शिशु रही निखोज रही दु जन शिशु निखोज होती बर्तमान सुधा आउ हुए तो संभावना नहीं बोली मध्य महेन्द्र जहां कहते अर्थात या खोजाखोजी करा जीवो ना कौन एवं जो परिवार लोक छुआ को हरई से कौन कह कथा देखु परिवार लोके मध्य सेठार उपस्थित अच्छा खोजाखोजी जेहेतु चली आम तो गत काली खबर जिते आम पाखे हस्तगत होता जो 5 लोक डंगे जाते बह भोजी खाई जो आंध्र पाड़ालपुट रही बंडाघाटी निकटवर्ती ओडिशार निकटवर्ती अंचल रोथवर पाड़ालघुड़ा निकट में सेठे फेरुवा बेले एक घटना घटी जो दुई शिशु निखोज रही रासबेड़ा पंचायत तुमापदर गांव रहा तो बर्तमान समय जहां अपडेट दौर समस्त खोजाखोजी कर संभावना कम थी बर्तमान समय सूचना मिलू महेन्द्र परवर्त समय अधिक अपडेट आपु